କ୍ୱେଶ୍ଚନ୍ ଏକାଡେମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ପିଜିଟି ଓଡ଼ିଆର ଫ୍ରି କ୍ଲାସ୍ ଷ୍ଟାର୍ଟ କରିଥିଲେ, ତ ଶାରଳା ଦାସକୁ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ଏଇ କ୍ଲାସ୍ରେ ଆମେ ଆଲୋଚନା କରିବା ସଂସ୍କୃତ ମହାଭାରତ ଏବଂ ଶାରଳା ମହାଭାରତ ସମ୍ପର୍କରେ କିଛି ଆଲୋଚନା, କିଛି ତଥ୍ୟ, କିଛି ତତ୍ତ୍ୱ। ଏଇଟା ବିଶେଷ କରି ତତ୍ତ୍ୱ ଉପରେ ଆଧାରିତ ବେଶୀ ହେବ ନାହିଁ, କାରଣ ଯେହେତୁ ପିଜିଟି ଏକ୍ଜାମ୍ ପାଇଁ ବିଭିନ୍ନ ଡାଟା ସମ୍ପର୍କୀୟ ପ୍ରଶ୍ନ ଆସୁଛି, ତ ସେହି ହିସାବରେ ଆମେ ଆଜି ଆଲୋଚନା କରିବା କେମିତି କେଉଁ କେଉଁ ପର୍ବରେ କେଉଁଟା ସଂସ୍କୃତ ମହାଭାରତରେ ନାହିଁ, କେଉଁଟା ସଂସ୍କୃତ ମହାଭାରତରୁ ଆଣିକି ଶାରଳା ଦାସ ନିଜ ମହାଭାରତରେ ସଂଯୋଜିତ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଏଇଟା ବହୁତ ସମୟରେ ପ୍ରଶ୍ନରେ ଆସେ, ତ ମୁଁ ପୂର୍ବ କ୍ଲାସ୍ରେ ଶାରଳା ଦାସଙ୍କ ସମ୍ପର୍କରେ କିଛି କହିଥିଲି ଯେ ଶାରଳା ଦାସ ହେଉଛନ୍ତି ମାଟିର ମହାକବି, ଶୂଦ୍ରମୁନି ଶାରଳା ଦାସ ଯାହା କହିପାରନ୍ତି ଆପଣମାନେ। ଶାରଳା ଯୁଗର ଯେଉଁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି ଥିଲେ ଶାରଳା ଦାସ, ତାଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା ତ ବିଶେଷ ଭାବରେ ସଠିକ୍ ତଥ୍ୟ ଆମକୁ ନ ମିଳିପାରେ, କାରଣ ଶାରଳା ସାହିତ୍ୟ ଯେଉଁ ସମୟରେ ସୃଷ୍ଟି ହୋଇଥିଲା ସେ ସମୟରେ ନିଜ ପରିଚୟ, ନିଜ ସମ୍ପର୍କରେ ଭଣ୍ଡିତା ଦେବା ବା ନିଜ ସମ୍ପର୍କରେ ବିଶେଷ କିଛି ପ୍ରଚାର ପ୍ରସାର କରିବା ପାଇଁ କବିମାନେ ଚାହୁଁନଥିଲେ। ସେଇ ନ୍ୟାୟରେ ଶାରଳା ଦାସ ମଧ୍ୟ ବିଶେଷ କିଛି ନିଜ ସମ୍ପର୍କରେ, ନିଜ ଜନ୍ମ ସମ୍ପର୍କରେ, ନିଜର ଜୀବନ ସମ୍ପର୍କରେ, ନିଜର ଶିକ୍ଷା ଦୀକ୍ଷା ସମ୍ପର୍କରେ ବିଶେଷ ଓ ସଠିକ୍ ଭରସାଯୋଗ୍ୟ ତଥ୍ୟ ପ୍ରଦାନ କରିନାହାନ୍ତି। ଯାହା କିଛି ପ୍ରଦାନ କରିଛନ୍ତି ଗବେଷକ ଗବେଷିକାମାନଙ୍କରେ ତାହା ବର୍ତ୍ତମାନ ବିବଦମାନ ଅବସ୍ଥାରେ ଅଛି, ତଥାପି ତାଙ୍କର ଶାରଳା ସାହିତ୍ୟକୁ ଯଦି ଆମେ ଭଲ ଭାବରେ ଅଧ୍ୟୟନ କରିବା ସେଠୁ ପାଇପାରିବା ଯେ ଶାରଳା ଦାସ ଥିଲେ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଜଣେ କବି, ଏବଂ ତାଙ୍କର ସେନାପତି ଥିବାର ବିଶେଷ ତଥ୍ୟ ମିଳେ। କପିଳେନ୍ଦ୍ର ଦେବଙ୍କର ରାଜତ୍ୱ ସମୟସୀମା ହେଉଛି 1435 ରୁ 1466। ତାଙ୍କର 1435 ଜୁନ 29 ତାରିଖ ଦିନ ସେ ରାଜ୍ୟାଭିଷେକ ହୋଇଥିଲେ, ମନେ ରଖନ୍ତୁ 1435 ଜୁନ 29 ତାରିଖ ଦିନ ସେ ରାଜ୍ୟାଭିଷେକ ହୋଇଥିଲେ। ଏବଂ କପିଳେନ୍ଦ୍ର ଦେବ ଗୋଟିଏ ସାହିତ୍ୟପ୍ରେମୀ ରାଜା ଥିଲେ, ଜଣେ ଓଡ଼ିଆ ରାଜା ଥିଲେ। ତାଙ୍କର ସେ ଥିଲେ ସୂର୍ଯ୍ୟବଂଶର ପ୍ରଥମ ପ୍ରତିଷ୍ଠାତା ବା ସୂର୍ଯ୍ୟବଂଶୀ ରାଜା। ତ ତାଙ୍କର ଯେଉଁ ସାହିତ୍ୟାନୁରାଗୀର ପରିଚୟ ଆମେ ପରଶୁରାମ ବିଜୟ ଗୋଟେ ନାଟକ ରଚନା କରିଥିଲେ, ସେଇ ନାଟକରେ ସେ ସଂସ୍କୃତ ପରିବର୍ତ୍ତେ ଓଡ଼ିଆ ରାଗରାଗିଣୀର ବ୍ୟବହାର କରିଥିଲେ, ଏବଂ ପରଶୁରାମ ବିଜୟ ହେଉଛି କପିଳେନ୍ଦ୍ର ଦେବଙ୍କର ଏକ ନାଟକ। ତାପରେ ଶାରଳା ଦାସ ସମସାମୟିକ ଥିଲେ ବୋଲି ଆମେ ଶାରଳା ସାହିତ୍ୟରୁ ଜାଣିପାରିବା, କେମିତି ଜାଣିପାରିବା ନା ସେ ଶାରଳା ଦାସ ଗୋଟେ ପଂକ୍ତି ଲେଖିଛନ୍ତି, ଯେଉଁ ପଂକ୍ତିର ପ୍ରମାଣ ଆକାରରେ ଆମେ ତାକୁ ନେବା, ଏବଂ ସେ ପଂକ୍ତିକୁ ମୁଁ ବର୍ତ୍ତମାନ ପଢ଼ି ଶୁଣାଉଛି। ପ୍ରଣିପତ୍ୟେ ଖଟଇ କପିଳେଶ୍ୱର ନାମେ ରାଜା, ପ୍ରଣିପତ୍ୟେ ଖଟଇ କପିଳେଶ୍ୱର ନାମେ ରାଜା, 33 କୋଟି ଦେବେ ଚରଣେ ଚରଣେ ଯା ପୂଜା। ଇଏ ହେଉଛି ଦେଖନ୍ତୁ, ପ୍ରଣିପତ୍ୟେ ଖଟଇ କପିଳେଶ୍ୱର ନାମେ ରାଜା, 33 କୋଟି ଦେବେ ଚରଣେ ଯା ପୂଜା। ଏଠୁ କପିଳେଶ୍ୱର ଯେଉଁ କଥାଟି କୁହାଯାଉଛି, ସେ କପିଳେଶ୍ୱର ହେଉଛନ୍ତି କପିଳେନ୍ଦ୍ର ଦେବ ବୋଲି ସମାଲୋଚକ ବା ଗବେଷକମାନେ ମତ ପ୍ରକାଶ କରୁଛନ୍ତି। ତେଣୁ ସ୍ପଷ୍ଟ ଭାବରେ ଆମକୁ ଧରି ନେବାକୁ ପଡ଼ିବ ଯେ କପିଳେନ୍ଦ୍ର ଦେବଙ୍କର ଜଣେ ସମସାମୟିକ କବି ଥିଲେ ଶାରଳା ଦାସ, 15 ଶତାବ୍ଦୀର ଜଣେ ଉଦୀୟମାନ ଆଦିକବି, ଓଡ଼ିଆ ଭାଷାର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ ଶାରଳା ଦାସଙ୍କୁ। ଶାରଳା ଦାସଙ୍କ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛୁ ତାଙ୍କର ମନକୁ ଆସେ ମହାଭାରତ ସମ୍ପର୍କରେ, ସଂସ୍କୃତ ମହାଭାରତ ଏବଂ ଶାରଳା ମହାଭାରତରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥାଏ ଯେ କ'ଣ ପାର୍ଥକ୍ୟ ଥାଇପାରେ। ଅଛି, ବିଶେଷ ପାର୍ଥକ୍ୟ ଅଛି। ଶାରଳା ଦାସ ଛାୟା
ଅନୁବାଦ କରିଛନ୍ତି। ଶାଳା ସାହିତ୍ୟକୁ ବା ଶାଳା ସାହିତ୍ୟକୁ ଯଦି ଆମେ ଅଧ୍ୟୟନ କରିବା, ଏହା ସଂସ୍କୃତ ସାହିତ୍ୟର ଅନୁବାଦ ନୁହେଁ, ସଂସ୍କୃତ ସାହିତ୍ୟର ଭାବାନୁବାଦ ନୁହେଁ, କିମ୍ବା ମର୍ମାନୁବାଦ ନୁହେଁ, କିମ୍ବା ଅକ୍ଷରାନୁବାଦ ନୁହେଁ। ତେଣୁ ତାହେଲେ ଶାରଳା ସାହିତ୍ୟ କ'ଣ? ବ୍ୟାସଦେବ ଯେଉଁ ସଂସ୍କୃତ ମହାଭାରତ ରଖିଛନ୍ତି ଏବଂ ଶାରଳା ମହାଭାରତରେ କ'ଣ ପାର୍ଥକ୍ୟ ଅଛି? ଶାରଳା ଦାସ ସଂସ୍କୃତ ମହାଭାରତକୁ ପଢ଼ିକି ବା ଶୁଣି ଥାଇପାରନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ତଥ୍ୟ ନାହିଁ, ଶୁଣିଥିଲେ କିମ୍ବା ପଢ଼ିଥିଲେ, କିନ୍ତୁ ତାର କଙ୍କାଳକୁ ଆଣିକି ନିଜ ଭୂମିରେ ନିଜ ଭାଷାରେ ମାଂସ ଯୋଡ଼ିକି ସୁନ୍ଦର ଏବଂ ଜୀବନ୍ତ କରିଛନ୍ତି ଶାରଳା ଦାସ। ତ କହିବାକୁ ଗଲେ ଯେ ଶାରଳା ଦାସ ସଂସ୍କୃତ ମହାଭାରତକୁ ନିଜ ମୁଣ୍ଡରେ ରଖିକି ନିଜ ଶୈଳୀରେ ନିଜ ଭାଷାରେ ନିଜର ମୌଳିକତାରେ ନିଜର ପାଣ୍ଡିତ୍ୟରେ ସେ ଏକ ବିଶାଳ ମହାଭାରତ ସୃଷ୍ଟି କରିଛନ୍ତି। ଆମେ ଯଦି ସଂସ୍କୃତ ମହାଭାରତର ଶ୍ଳୋକ ସଂଖ୍ୟା ଦେଖିବା 1 ଲକ୍ଷ, କିନ୍ତୁ ଶାରଳା ଦାସଙ୍କର ପଦ ସଂଖ୍ୟା ଯଦି ଦେଖିବା 1,40,000। ଏଇଟା ଗୋଟେ ହେଉଛି ଶାରଳା ସାହିତ୍ୟର ବା ଶାରଳା ମହାଭାରତର ବଡ଼ ଉପଲବ୍ଧି। ଶାରଳା ସାହିତ୍ୟର ଜଣେ ଏବଂ ସଂସ୍କୃତ ମହାଭାରତ, ଶାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ ସମ୍ପର୍କରେ ବିଶିଷ୍ଟ ଓଡ଼ିଆ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା ଶ୍ରୀ ଭାରତ ଦର୍ପଣ ନାମରେ ଗୋଟେ ସମାଲୋଚନା ଗ୍ରନ୍ଥ ରଚନା କରିଥିଲେ, ଯେଉଁଥିରେ ସେ ଶାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ ସମ୍ପର୍କରେ ତୁଳନାତ୍ମକ ଅନୁଶୀଳନ କରି ବିଭିନ୍ନ ତଥ୍ୟ ସେ ହାସଲ କରିଛନ୍ତି ବା ତଥ୍ୟ ଆବିଷ୍କାର କରିଛନ୍ତି। କହୁଛନ୍ତି ଯେ ଶାରଳା ମହାଭାରତ ପ୍ରକୃତରେ ସଂସ୍କୃତ ମହାଭାରତର ଅନୁବାଦ ନୁହେଁ, ଏହା କଙ୍କାଳ ଆକାରରେ ଶାରଳା ଦାସ ଗ୍ରହଣ କରିଥିଲେ ଏବଂ ତାକୁ ନିଜ ଶୈଳୀରେ ନିଜ ଭାଷାରେ ନିଜ ଭାବରେ ସେ ଜୀବନ୍ତ କରିଛନ୍ତି। ଏବଂ ସେ 4ଟି କଥା କହୁଛନ୍ତି ଯେ ଶାରଳା ଦାସ ଯେଉଁ ସଂସ୍କୃତ ମହାଭାରତକୁ ଅନୁଶୀଳନ କରି ସଂସ୍କୃତ ମହାଭାରତକୁ ଅନୁକରଣ କରି ଯେଉଁ ବିଶାଳ ମହାଭାରତଟି ରଚନା କରିଛନ୍ତି, ତାକୁ ଗୋପୀନାଥ ନନ୍ଦ ଶର୍ମା 4ଟି ପଏଣ୍ଟ କଥା କହୁଛନ୍ତି ବା 4ଟି ଭାଗରେ ତାକୁ ସମାଲୋଚନା କରୁଛନ୍ତି। ଯେ ଦେଖନ୍ତୁ ଦେଖିପାରୁଥିବେ, ପ୍ରଥମ ପଏଣ୍ଟଟି ହେଉଛି ଅଳ୍ପୀକରଣ, ମାନେ କିଛି ଜିନିଷ ଶାରଳା ମହାଭାରତରେ ଯେଉଁ ଜିନିଷ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା ହେଇଛି ତାହା ସଂସ୍କୃତ ମହାଭାରତରେ ବ୍ୟାପକ ଭାବରେ ବର୍ଣ୍ଣିତ ହେଇଥିଲା ଏବଂ ସେ ବ୍ୟାପକତାକୁ ଶାରଳା ଦାସ, ଧରନ୍ତୁ ଗୋଟେ ପର୍ବ କଥା କୁହାଯାଉଛି, ଧରନ୍ତୁ ଶାନ୍ତି ପର୍ବ କଥା କୁହାଗଲା, ଶାନ୍ତି ପର୍ବ ଶାରଳା ଦାସ ଶାରଳା ମହାଭାରତ ଅତି ଶାରଳା ଦାସ ନିଜ ମହାଭାରତରେ ଅତି କ୍ଷୁଦ୍ର ଆକାରରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ବ୍ୟାସଦେବଙ୍କର ମହାଭାରତକୁ ଦେଖିବା ବା ମୂଳ ଗ୍ରନ୍ଥକୁ ଯଦି ଆମେ ଦେଖିବା ତାହା ବୃଦ୍ଧୀର୍ଘ ଏବଂ ବୃହତ୍ତମ ଆକାରରେ ବର୍ଣ୍ଣିତ ହେଇଛି। ଏହିଭଳି ଭାବରେ ଆମେ ଅଳ୍ପୀକରଣ, ବିସ୍ତୃତିକରଣ ଏବଂ ଅନୁକ୍ତ ପ୍ରକ୍ଷେପ ଏବଂ ଉକ୍ତି ନିକ୍ଷେପ କିଛି 4ଟି ପଏଣ୍ଟ ଯେଉଁ ଶ୍ରୀ ଭାରତ ଦର୍ପଣରେ ଗୋପୀନାଥ ନନ୍ଦ ଶର୍ମା ଆଲୋଚନା କରିଛନ୍ତି, ଏଇ 4ଟି ପଏଣ୍ଟକୁ ଦୃଷ୍ଟି ରଖି ବା ପ୍ରସଙ୍ଗ ଭାବରେ ଗ୍ରହଣ କରି ଗୋପୀନାଥ ନନ୍ଦ ଶର୍ମା ଆଲୋଚନା କରୁଛନ୍ତି ଯେ ଏଇଟା ହୁଏତ ଶାରଳା ଦାସ କରିଛନ୍ତି, ତାଙ୍କର ହୃଦବୋଧ ହେଇଛି ଯେ ଶାରଳା ଦାସ ଏ 4ଟି ଶୈଳୀରେ ହିଁ ସେ ମହାଭାରତ ଏବଂ ସଂସ୍କୃତ ମହାଭାରତ ଏବଂ ଶାରଳା ମହାଭାରତକୁ ତୁଳନା କରାଯାଇପାରେ। ତ ଦେଖନ୍ତୁ, ଯଦି ଆମେ ଅଳ୍ପୀକରଣ କଥା କହିବା, ଅଳ୍ପୀକରଣରେ ଯଦି ଆମେ ଦେଖିବା ଶାରଳା ମହାଭାରତକୁ ଦେଖିବା ଯେ ଏଥିରେ ବହୁ ତଥ୍ୟ ବା ବହୁ ତତ୍ତ୍ୱର ପ୍ରସାର ବା ପ୍ରଚାର ଦେଖିବାକୁ ମିଳେ ନାହିଁ, ଯେଉଁଟା ସଂସ୍କୃତ ମହାଭାରତରେ ପଣ୍ଡିତମାନେ କୁହନ୍ତି ଯେ ସଂସ୍କୃତ ମହାଭାରତ ହେଉଛି ଏକ ଜ୍ଞାନକୋଷ, ତତ୍ତ୍ୱ ବହୁଳ ଗ୍ରନ୍ଥ ହେଉଛି, ନୀତି ତତ୍ତ୍ୱ ବହୁଳ ଗ୍ରନ୍ଥ ହେଉଛି ସଂସ୍କୃତ ମହାଭାରତ, ତାକୁ ଜ୍ଞାନକୋଷ ଭାବରେ
ପଣ୍ଡିତ ମାନେ ଜ୍ଞାନ କରନ୍ତି, କିନ୍ତୁ ସେ ଦୃଷ୍ଟିରୁ ଯଦି ଦେଖିବା ଆମେ ସାରଳା ମହାଭାରତକୁ, ସାରଳା ମହାଭାରତରେ ବିଶେଷ ଭାବରେ ତତ୍ତ୍ୱର ପ୍ରଚାର ବା ତତ୍ତ୍ୱ ଆମେ ଦେଖିବାକୁ ପାଉନାହିଁ। ସାରଳା ଦାସ ନିଜ ଶୈଳୀରେ ବିଭିନ୍ନ ଲୋକକଥାକୁ ସଂଯୋଜିତ କରିଛନ୍ତି, କିନ୍ତୁ ତତ୍ତ୍ୱକୁ ସେ ପରିହାର କରିଛନ୍ତି, ଯେଉଁଟା ବ୍ୟାସଙ୍କ ମହାଭାରତରେ ଥିଲା। ତାପରେ ଯଦି ଆମେ ଦେଖିବା ଯେଉଁ ବ୍ୟାସଙ୍କ ମହାଭାରତର ଆଦି ପର୍ବରେ ଯେଉଁ ଅଶୀ ଗୋଟି ଯେଉଁ ସୁବିସ୍ତୃତ ଉପକ୍ରମଣିକା ଦିଆଯାଇଛି ଶାରଳା ଦାସଙ୍କ, ସରି ଆମର ସଂସ୍କୃତ ମହାଭାରତ ଯେଉଁ ଦୀର୍ଘ ଆଦି ପର୍ବରେ ଯେଉଁ ଦୀର୍ଘ 80 ଗୋଟି ଉପକ୍ରମଣିକା ଦିଆଯାଇଛି, ଯେଉଁ ଉପକ୍ରମଣିକା ଅତ୍ୟନ୍ତ ଦୀର୍ଘ, ଏବଂ ଶାରଳା ମାନେ ସଂସ୍କୃତ ମହାଭାରତ ସେଇଠୁ ଆରମ୍ଭ ହେଉଛି, କିନ୍ତୁ ଶାରଳା ଦାସ ସେ ଦିଗରେ ଟିକେ କୁଣ୍ଠିତ ପ୍ରକାଶ କରିଛନ୍ତି। ଯେଉଁ 80 ଗୋଟି ଉପକ୍ରମଣିକା ଦେଇଛନ୍ତି ତାକୁ ଅତ୍ୟନ୍ତ କ୍ଷୁଦ୍ର ଆକାରରେ କୌରବ ବଂଶର ଆମର ଉତ୍ପତ୍ତି ଠାରୁ ଶାରଳା ମହାଭାରତ ସେ ଆରମ୍ଭ କରୁଛନ୍ତି, ଯାହାଫଳରେ ମହାଭାରତଟି ଖୁବ୍ ଆକର୍ଷଣୀୟ ଏବଂ ଲୋକାଭିମୁଖୀ ହେଇଛି। ଯେଉଁ ଦୀର୍ଘ ଉପକ୍ରମଣିକାକୁ ସେ ସଂକ୍ଷିପ୍ତ ଆକାରରେ ଏଠି ଉପସ୍ଥାପନ କରୁଛନ୍ତି। ଏଇଟା ଅଳ୍ପ କେତୋଟି ଅଧ୍ୟାୟ ମାଧ୍ୟମରେ ସେ ଏ ଦୀର୍ଘ ଉପକ୍ରମଣିକା କୁ ସଂକ୍ଷିପ୍ତ କରି ସୁପ୍ରସଙ୍ଗ ଏବଂ ସୁସଙ୍ଗତ ଭାବ କରି ଚରିତ୍ରାୟନ କରୁଛନ୍ତି, ଯେଉଁଠୁ ଆରମ୍ଭ ହେଉଛି ଯେ କୌରବ ବଂଶର ଆରମ୍ଭ ବା କୌରବ ବଂଶର ଉତ୍ପତ୍ତି। ମନେ ରଖନ୍ତୁ ଯେ ଶାରଳା ମହାଭାରତ କେଉଁଠୁ ଆରମ୍ଭ ହେଉଛି ନା କୌରବ ବଂଶର ଉତ୍ପତ୍ତିଠୁ ଆରମ୍ଭ ହେଉଛି ଶାରଳା ମହାଭାରତ, କିନ୍ତୁ ସଂସ୍କୃତ ମହାଭାରତ ଦୀର୍ଘ 80 ଗୋଟି ଉପକ୍ରମଣିକା ରହୁଛି, ଯେଉଁ ଉପକ୍ରମଣିକା ବିଭିନ୍ନ ବଂଶର କଥା କହୁଛି। ଶାରଳା ମାନେ ମହାଭାରତର ବିଭିନ୍ନ ଯେଉଁ ପୂର୍ବପୁରୁଷ ବଂଶମାନଙ୍କ ସମ୍ପର୍କରେ ବ୍ୟାସଦେବ ବିଶଦ ଭାବରେ ସୂଚନା ଦେଉଛନ୍ତି, କିନ୍ତୁ ଶାରଳା ଦାସ ସେ ସୂଚନାକୁ ପରିହାର କରି କେବଳ କୌରବ ବଂଶର ଉତ୍ଥାନ ବା କୌରବ ବଂଶର ଆବିର୍ଭାବଠୁ ସେ ଆଲୋଚନା କରୁଛନ୍ତି ବା ତାଙ୍କର କାବ୍ୟ ଆରମ୍ଭ କରୁଛନ୍ତି। ସେ ମନେ କରିଛନ୍ତି ଯେ କୌରବ ବଂଶ ହେଉଛନ୍ତି ଏ ମହାଭାରତର କାରଣ, ଏବଂ ଏ ମହାଭାରତ ସୃଷ୍ଟି ହେବାର ମୂଳ ହେଉଛନ୍ତି କୌରବ ବଂଶ। ତେଣୁ ସେ କୌରବ ବଂଶକୁ କୌରବଂଶଙ୍କ ଉତ୍ଥାନ ଠାରୁ କୌରବଂଶଙ୍କର ଉତ୍ପତ୍ତି ଠାରୁ ମହାଭାରତ ରଚନା କରୁଛନ୍ତି। ଯଦି ଆମେ ତାପରେ ଦେଖିବା, ଯଦି ବନ ପର୍ବରେ ଦେଖିବା ଯେଉଁ ପାଣ୍ଡବମାନଙ୍କର ତୀର୍ଥ ଭ୍ରମଣ ଯେଉଁ ବର୍ଣ୍ଣିତ ହେଇଛି ବା ତୀର୍ଥ ଭ୍ରମଣ ପ୍ରସଙ୍ଗ ଯେଉଁ ରହିଛି, ଯେଉଁ ବୃତ୍ତାନ୍ତ ସବୁ ରହିଛି ତୀର୍ଥ ଭ୍ରମଣ ସମୟରେ ଯେଉଁ ବିଭିନ୍ନ ଘଟଣା ସବୁ ରହିଛି, ମନେ ରଖନ୍ତୁ ବନ ପର୍ବରେ କେଉଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି ନା ପାଣ୍ଡବମାନଙ୍କର ଯେଉଁ ତୀର୍ଥ ଭ୍ରମଣ ପ୍ରସଙ୍ଗ ସଂସ୍କୃତ ମହାଭାରତରେ ବିଭିନ୍ନ ବୃତ୍ତାନ୍ତ ଦେଇ ଯେଉଁ ଆଲୋଚନା କରାଯାଉଛି, ସେଇଟା ସଂସ୍କୃତ ମହାଭାରତରେ ଅନେକ ଗୁଡ଼ାଏ ବୃତ୍ତାନ୍ତ ସମ୍ପର୍କରେ ଆଲୋଚନା ଦେଉଛି, କିନ୍ତୁ ଶାରଳା ଦାସ ସେ ବୃତ୍ତାନ୍ତ ମାନଙ୍କୁ ଅତ୍ୟନ୍ତ ସଂକ୍ଷିପ୍ତ ଏବଂ କେଉଁଟା କେଉଁଟା ତ୍ୟାଗ କରିଛନ୍ତି, ଯେଉଁଟା ଅତି ସଂକ୍ଷିପ୍ତ ଆକାରରେ ସେ ଯେଉଁ ପାଣ୍ଡବ ମାନଙ୍କର ବୃତ୍ତାନ୍ତ ତୀର୍ଥ ଭ୍ରମଣ ବୃତ୍ତାନ୍ତକୁ ଅତି ଅତ୍ୟନ୍ତ ସଂକ୍ଷିପ୍ତ ଭାବରେ ନିଜ ମହାଭାରତରେ ବା ଶାରଳା ମହାଭାରତରେ ଉପସ୍ଥାପନା କରୁଛନ୍ତି। ଠିକ୍ ଅଛି, ଠିକ୍ ସେହିପରି ଶାନ୍ତି ପର୍ବରେ ଏକ ବିଶାଳ ପର୍ବ ହେଉଛି ସଂସ୍କୃତ ମହାଭାରତର ଶାନ୍ତି ପର୍ବ ହେଉଛି ଏକ ବିଶାଳ ପର୍ବ। ଶାନ୍ତି ପର୍ବରେ ଯେଉଁ 365ଟି ଦୀର୍ଘ ଅଧ୍ୟାୟ ରହିଛି ଆମର ସଂସ୍କୃତ ମହାଭାରତରେ, ମାତ୍ର 35 ପୃଷ୍ଠା ଏବଂ 3ଟି ଅଧ୍ୟାୟରେ ଶାରଳା ଦାସ ତାକୁ ଶେଷ କରୁଛନ୍ତି। ଏଇଟା 3ଟି ଅଧ୍ୟାୟ ଏବଂ 35 ପୃଷ୍ଠା, ମନେ ରଖନ୍ତୁ ମୂଳ ମହାଭାରତରେ ବା ସଂସ୍କୃତ ମହାଭାରତରେ 365 ଗୋଟି ଅଧ୍ୟାୟ ରହିଛି, ଯେଉଁ ଅଧ୍ୟାୟ ଶାନ୍ତି ପର୍ବରେ ସନ୍ନିବେଶିତ, କିନ୍ତୁ ଶାରଳା ଦାସ ଯେତେବେଳେ ନିଜ ମହାଭାରତ ରଚନା କରୁଛନ୍ତି ମାତ୍ର 35 ପୃଷ୍ଠା ଏବଂ 3ଟି ଅଧ୍ୟାୟରେ ସେସବୁ ବିଷୟକୁ ଅତ୍ୟନ୍ତ ଅଳ୍ପ ଆକାରରେ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା
ଦଉଛନ୍ତି। ତ ତାପରେ ଆମେ ଯଦି ଦେଖିବା ଭୀଷ୍ମ ପର୍ବ କଥା ଯଦି ଦେଖିବା, ଯେଉଁ ଅଷ୍ଟାଦଶୀ ଗୀତାକୁ ବର୍ଣ୍ଣନା କରାଯାଇଛି ସଂସ୍କୃତ ମହାଭାରତରେ, ଯେଉଁ ଅଷ୍ଟାଧ୍ୟାୟୀ ଗୀତା ସମ୍ପର୍କରେ ଯେଉଁ ତତ୍ତ୍ୱ ବା ନୀତିବାଣୀ ପ୍ରଚାର ଗୋଟେ ପ୍ରୟାସ କରିଛନ୍ତି ବ୍ୟାସଦେବ, ସେଇଟାକୁ ଆମର ଶାରଳା ଦାସ ମାତ୍ର କେତୋଟି ଧାଡ଼ି, ମାତ୍ର ଅଳ୍ପ କେତୋଟି ଧାଡ଼ିରେ ଲେଖିଛନ୍ତି। ଏଇ ମାତ୍ର କେତୋଟି ଅଳ୍ପ କେତୋଟି ଧାଡ଼ିରେ ଲେଖିବାର କାରଣ ଯଦି ଗବେଷକମାନଙ୍କ ମତ ନେବା, ତାହେଲେ ଗବେଷକମାନେ କୁହନ୍ତି ଯେ ଏମିତି କରିବାର କାରଣ ହେଉଛି ଶାରଳା ଦାସ କେବେ ହେଲେ ତତ୍ତ୍ୱ ଏବଂ ନୀତିବାଣୀ ପ୍ରଚାରରେ ସମ୍ମତି ନଥିଲେ, ସେ ରସ ସ୍ରଷ୍ଟା ଥିଲେ, ରସଗ୍ରାହୀ ଥିଲେ, ରସ ପ୍ରବାହ କରିବା ପାଇଁ କାବ୍ୟରେ ସେ ଚିନ୍ତା କରିଥିଲେ, କିନ୍ତୁ ତତ୍ତ୍ୱ ଏବଂ ନୀତିବାଣୀ ପ୍ରଚେଷ୍ଟା ବା ପ୍ରସାର କରିବା ପାଇଁ ସେ କେବେ ହେଲେ ଚେଷ୍ଟା ନଥିଲେ, ଯାହାର ଫଳସ୍ୱରୂପ ଯେ ଭୀଷ୍ମ ପର୍ବରେ ଯେଉଁ ବିଭିନ୍ନ ଯେଉଁ ଅଷ୍ଟାଧ୍ୟାୟୀ ଗୀତାର ବର୍ଣ୍ଣନା ରହିଛି ବା ଅଷ୍ଟାଧ୍ୟାୟୀ ଗୀତା ସମ୍ପର୍କରେ ଯେଉଁ ବ୍ୟାସଦେବ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି, ବିସ୍ତୃତ ଭାବରେ ବର୍ଣ୍ଣନା ଦେଇଛନ୍ତି, ସେ ସ୍ଥାନରେ ଆମର ଶାରଳା ଦାସ ମାତ୍ର କେତୋଟି ଧାଡ଼ିରେ ତାକୁ ବର୍ଣ୍ଣନା କରୁଛନ୍ତି। ଠିକ୍ ସେହିପରି ଆମେ ଯଦି ଦେଖିବା ବିରାଟ ରାଜ୍ୟରେ ପାଣ୍ଡବ ମାନଙ୍କ ମାନେ ଯେତେବେଳେ ଥିଲେ, ବିରାଟ ରାଜ୍ୟରେ ଆପଣମାନେ ଜାଣିଛନ୍ତି ଯେ ପାଣ୍ଡବ ମାନେ ସେଠି ଥିଲେ ଏବଂ ସେଠି ଗୋଟେ ଘଟଣା ହେଇଥିଲା ଗୋରୁ ହରଣ, ଯେଉଁ ଗୋରୁ ହରଣ ସମ୍ପର୍କରେ ଯେଉଁ ଯୁଦ୍ଧଟି ହେଇଥିଲା, ଗୋରୁ ହରଣ ହେବା ଫଳରେ ଯେଉଁ ଯୁଦ୍ଧଟି ହେଇଥିଲା, ସେ ଯୁଦ୍ଧ ବ୍ୟାସଦେବ ଅତ୍ୟନ୍ତ ଦୀର୍ଘ ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଶାରଳା ମହାଭାରତରେ ତାହା ଅତ୍ୟନ୍ତ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ ବିରାଟରେ ଯେଉଁ ଗୋରୁହରଣ ପ୍ରସଙ୍ଗ ଥିଲା ବା ଗୋରୁହରଣ ପ୍ରସଙ୍ଗକୁ ଯେଉଁ ଯୁଦ୍ଧ ହେଇଥିଲା, ତାକୁ ଶାରଳା ଦାସ ଅଳ୍ପୀକରଣ କରିଛନ୍ତି ବା ସଂକ୍ଷିପ୍ତ ଆକାରରେ ନିଜ ମହାଭାରତରେ ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଯେଉଁ ଅଶ୍ୱତ୍ଥାମା ଯେଉଁ ପିତୃହନ୍ତା ପାଣ୍ଡବମାନଙ୍କୁ ଶପଥ ନେଇଥିଲା ମାରିବା ପାଇଁ, ଯେଉଁ ଅସ୍ତ୍ର ପ୍ରୟୋଗ କରିଥିଲା ସେ ଅସ୍ତ୍ରର ନାଁ ହେଉଛି ନାରାୟଣାସ୍ତ୍ର। ଏଇ ଅସ୍ତ୍ର ପ୍ରୟୋଗ ସମ୍ପର୍କରେ ଆମେ ଯଦି ଦେଖିବା ସଂସ୍କୃତ ମହାଭାରତକୁ ବିଶାଳ ବର୍ଣ୍ଣନା ରହିଛି, ମାନେ ଦୀର୍ଘକାୟ ବର୍ଣ୍ଣନା ରହିଛି, କିନ୍ତୁ ଆମେ ଯଦି ଶାରଳା ମହାଭାରତକୁ ଅବଲୋକନ କରିବା, ଏଥିରେ ଅଳ୍ପ କେତୋଟି ପଦ ମାଧ୍ୟମରେ ଶାରଳା ଦାସ ଏସବୁ ପ୍ରସଙ୍ଗକୁ ବର୍ଣ୍ଣନା କରୁଛନ୍ତି। ଏହା ବ୍ୟତୀତ ଆଉ କିଛି ଉପାଖ୍ୟାନ ରହିଛି ଯେଉଁଟା ବ୍ୟାସଦେବଙ୍କର ମହାଭାରତରେ ଦୀର୍ଘ ଆକାରରେ ବର୍ଣ୍ଣନା କରାଯାଇଛି, କିନ୍ତୁ ଶାରଳା ଦାସ କିଛି କିଛି ଉପାଖ୍ୟାନକୁ ତ୍ୟାଗ କରିଛନ୍ତି ଏବଂ କିଛି ଉପାଖ୍ୟାନକୁ ଅତ୍ୟନ୍ତ ସଂକ୍ଷିପ୍ତ ଆକାରରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ସଂସ୍କୃତ ମହାଭାରତରେ ଏସବୁ ଉପାଖ୍ୟାନ ଥିଲା, ଯେମିତି ମହାଦେବଙ୍କର ସହିତ ଅର୍ଜୁନଙ୍କର ଯୁଦ୍ଧ ଏସବୁ ଉପାଖ୍ୟାନ, ତାପରେ ନଳ ଉପାଖ୍ୟାନ, ତାପରେ ପୃଥୁଳା ଗାଭି ଚରିତ, ତାପରେ ଆମେ ଦେଖିବା ଯଯାତି ଉପାଖ୍ୟାନ, ଏସବୁ ଉପାଖ୍ୟାନ ସବୁ ଯେଉଁ ସଂସ୍କୃତ ମହାଭାରତରେ ଦୀର୍ଘ ଭାବରେ ବର୍ଣ୍ଣିତ ହେଇଥିଲା ବା ଦୀର୍ଘ ଶ୍ଳୋକ ମାଧ୍ୟମରେ ଯେଉଁ ବ୍ୟାସଦେବ ପ୍ରକାଶ କରିଥିଲେ, ତାକୁ ଶାରଳା ଦାସ କେଉଁଠି କେଉଁଠି ତ୍ୟାଗ କରିଛନ୍ତି ଏବଂ ଅନେକ ସ୍ଥାନରେ ତାକୁ ଅଳ୍ପୀକରଣ କରିଛନ୍ତି ବା ସଂକ୍ଷିପ୍ତ ଆକାରରେ ତାକୁ ପ୍ରକାଶ କରିଛନ୍ତି ବା ସଂକ୍ଷିପ୍ତ ଭାବରେ ବ୍ୟକ୍ତ କରିବାକୁ ଚେଷ୍ଟା କରିଛନ୍ତି। ଆଜି ଥିଲା ଭିଡ଼ିଓରେ ଆମର ଶାରଳା ମହାଭାରତ ଏବଂ ସଂସ୍କୃତ ମହାଭାରତ, କିଭଳି ଭାବରେ ଶାରଳା ଦାସ ସଂସ୍କୃତ ମହାଭାରତରୁ କିଛି ପ୍ରସଙ୍ଗ ଗ୍ରହଣ କରି ନିଜ ମହାଭାରତରେ ଅଳ୍ପୀକରଣ ଆକାରରେ ଉପସ୍ଥାପନା କରିଛନ୍ତି, ସେ ସମ୍ପର୍କରେ ମୁଁ ଆଲୋଚନା କଲି। ନେକ୍ସଟ ଭିଡ଼ିଓରେ ଆମେ ବିସ୍ତୃତିକରଣ ସମ୍ପର୍କରେ ଆଲୋଚନା କରିବା, ଯେଉଁଟା ସଂସ୍କୃତ ମହାଭାରତରେ ଅଳ୍ପ ଆକାରରେ ବର୍ଣ୍ଣନା କରାଯାଇଛି, କିଭଳି ଭାବରେ ଶାରଳା ଦାସ ତାଙ୍କ ମହାଭାରତରେ ବିସ୍ତୃତ ଆକାରରେ ବର୍ଣ୍ଣନା ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଆସନ୍ତା ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଏବଂ ଯଦି ଆପଣମାନେ ପେଡ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି 9337822118 ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଓନ୍ଲି 499, 30 ତାରିଖ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ଅଛି, ପରେ ଏହାର ପ୍ରାଇସ୍ ବଢ଼ାଯାଇପାରେ। ଯଦି ଆପଣ
ଆମର ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତାହେଲେ ଆମର ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୋଇପାରିବେ। ଥ୍ୟାଙ୍କ ୟୁ ସୋ ମଚ୍।